ପଢ଼ିବା, ଗଢ଼ିବା ଓଡ଼ିଶା। ମୁଁ ମୀଣା ଦିଦି। ମୁଁ ଆଶା କରୁଛି ଯେ ଗତ ସପ୍ତାହରେ ଆପଣ ପିଲାକୁ ମୂଷା ଛୁଆର କରାମତି ଗପର ଭିଡ଼ିଓ ଦେଖାଇବା ସହ ଗପ ପଢ଼ିବା ଏବଂ ପ୍ରଶ୍ନର ଉତ୍ତର ଦେବା ପାଇଁ ଉତ୍ସାହିତ କରିଥିବେ। ଆସନ୍ତୁ, ଆଜି ଆମେ ସ୍ତର 2ର ଆଉ ଏକ ମଜାଦାର ଗପ ଶୁଣିବା, ଯାହାର ନାମ ହେଉଛି ବରଷକୁ ଥରେ ଆସେ ରଜ। ମନେ ରଖନ୍ତୁ, ଏହି ଗପ ଦେଖିବା ସମୟରେ ଆପଣ ଭିଡ଼ିଓକୁ ମଝିରେ ମଝିରେ ଅଟକାଇ ପିଲାକୁ ନିଜେ ପଢ଼ିବା ପାଇଁ ଉତ୍ସାହିତ କରିବେ। ଯଦି ପିଲାକୁ ପଢ଼ିବାରେ କିଛି ଅସୁବିଧା ହୁଏ, ତେବେ ମୁଁ ପଢ଼ିବା ସମୟରେ ପିଲାକୁ ମୋ ସହିତ ପଢ଼ିବା ପାଇଁ କୁହନ୍ତୁ। ଏବେ ଆସ, ଗପଟି ପଢ଼ିବା। ବର୍ଷା ପାଇଁ ବାପା ନୂଆ ଫ୍ରକ୍ଟିଏ ଆଣିଲେ। ନୂଆ ଫ୍ରକ୍ ଦେଖି ବର୍ଷା ବହୁତ ଖୁସି ହେଲା। ମା କହିଲେ, "କାଲି ରଜ ପର୍ବ। କାଲି ସକାଳୁ ଉଠି ସଜବାଜ ହୋଇ ତୁ ଏ ଫ୍ରକ୍ ପିନ୍ଧିବୁ।" ରଜ ପର୍ବ କ'ଣ ଜାଣିବା ପାଇଁ ବର୍ଷାର ଆଗ୍ରହ ହେଲା। ସେ ଜେଜେମାଙ୍କ ପାଖକୁ ଗଲା। ରଜ କ'ଣ ପଚାରିଲା। ଜେଜେମା ବର୍ଷାକୁ କହିଲେ, "ରଜ ପର୍ବ ଆମ ଓଡ଼ିଆମାନଙ୍କର ଶ୍ରେଷ୍ଠ ପର୍ବ। ପ୍ରତିବର୍ଷ 3 ଦିନ ଧରି ରଜ ପାଳନ ହୁଏ। ସମସ୍ତେ ନୂଆ ପୋଷାକ ପିନ୍ଧନ୍ତି, ପିଠା ଖାଆନ୍ତି, ଦୋଳି ଖେଳନ୍ତି, ବର୍ଷା ଋତୁକୁ ସ୍ୱାଗତ କରନ୍ତି। କୃଷକମାନେ ମାଟି ମାର ପୂଜା କରନ୍ତି। ସେଥିଲାଗି ତୋ ପାଇଁ ନୂଆ ପୋଷାକ ଆସିଛି। ଆମ ଘରେ ବି ରଜ ପର୍ବ ପାଳନ ହେବ। ମୁଁ ତୋ ପାଇଁ ପୋଡ଼ ପିଠା ତିଆରି କରିବି।" ଏସବୁ ଶୁଣି ବର୍ଷା ଖୁସିରେ ନାଚିବାକୁ ଲାଗିଲା। ସେ କହିଲା, "ଆଜିଠାରୁ ରଜ ମୋ ପ୍ରିୟ ପର୍ବ।" ଆମର ବରଷକୁ ଥରେ ଆସେ ରଜ ଗପଟି ଏବେ ଶେଷ ହେଲା। ଏବେ ଜାଣିବା ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। ସେଥିପାଇଁ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ସେଗୁଡ଼ିକ ପିଲାକୁ ପଚାରନ୍ତୁ। ରଜ ପର୍ବ କ'ଣ ଜାଣିବା ପାଇଁ ବର୍ଷା କାହା ପାଖକୁ ଗଲା? ରଜ ପର୍ବରେ ଲୋକମାନେ କେଉଁ କେଉଁ କାମ କରନ୍ତି? ତୁମର ପ୍ରିୟ ପର୍ବର ନାମ କ'ଣ? ଆଜି ଆମେ ବରଷକୁ ଥରେ ଆସେ ରଜ ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।